শান্তি পাইব। ତୁ ସେମିତି କହନି, ମୁଁ ସହିପାରିବିନି, ମୋ ଛାତି ଫାଟି। ଘରେ ସେ ରାକ୍ଷସ ମାନଙ୍କ ଅତ୍ୟାଚାର କେତେ ଜିନିଷ, ସେ ରାକ୍ଷସ ମାନେ ତତେ ଶାନ୍ତିରେ ବଞ୍ଚିବାକୁ ଦେବେନି, ମାରିଦେବେ ତତେ। ତୁ ମରିଗଲେ ମୁଁ ବଞ୍ଚି ପାରିବି ନା, ତୁ ବଞ୍ଚିବୁ ଆଉ ଅନେକ ଦିନ ବଞ୍ଚିବୁ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ। ମା ଭଳି ତମେ ବି ବୁଝୁ, ତମେ କଣ ଭାବୁଛ ମୁଁ ମୋ ମାକୁ ଭଲ ପାଏ? ଆରେ ମୁଁ ମୋ ମାକୁ ଜୀବନ ବେଶୀ ଭଲ ପାଏ ନା, ସମସ୍ତେ ମିଶି ମୋ ମାକୁ ମାରିବେ, ମୁଁ ସହିପାରିବିନି। ମୁଁ ଅନେକ ଚିନ୍ତା କଲା ପରେ ବି ମୋ ମା ବୃଦ୍ଧାଶ୍ରମ ଯିବ, ମୋ ମା ଚାଲ ମୋ ସାଙ୍ଗେ ବୁଝା, ଦେଖିବୁ ତୋର କିଛି ଅସୁବିଧା ହବନି, ତୋ ମନରେ ରହିବ। ହେ ମା ଚାଲ, ଆରେ ଚାଲୁନ। ठीक शांति को छोट कर